ଆସନ୍ତୁ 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 ସମୁଦି ଏଇ ଦେଖନ୍ତୁ ଇଏ ହଉଛି ଆପଣଙ୍କ ଟିଭି ଭଲ ଅଛି କିନ୍ତୁ ଗୋଟିଏ ଅସୁବିଧା ମୂଷା ତା ଭିତରେ ପଶି ଟିକେ କାଟି ଦେଇଛି ନୂଆ କିଣିଲେ ଏଇ ଟିଭି ଆପଣଙ୍କୁ 10,000 ପଡିବ ଆଉ ଏଇଟା ଦେଇକି ଯଦି ଆପଣ ସଜାଡ଼ିବେ 15,000 ଟଙ୍କା ପଡିବ ଏଇ ସେପଟ ଫ୍ରିଜ ଭଲ ଅଛି କିନ୍ତୁ ଯୋଉ ଥଣ୍ଡା କରିବା ଯନ୍ତ୍ରଟି ସେଟା କମି ଯାଇଛି ନୂଆ କିଣିଲେ ଏଇ ଫ୍ରିଜ ଆପଣଙ୍କୁ 10,000 ଟଙ୍କା ପଡିବ କିଣିଲେ ଆପଣଙ୍କୁ ଯଦି ସଜାଡ଼ିବେ ଏଇ ଫ୍ରିଜ 20,000 ଟଙ୍କା ପଡିବ ଆଉ ବାହାରେ ଆସନ୍ତୁ ହଣ୍ଡା ସିଟି କାର ଆସନ୍ତୁ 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 ହେଇ ଦେଖନ୍ତୁ ଆପଣଙ୍କ କାରଟି ଥୁଆ ହେଇଛି ଓହୋ ସେପଟକୁ ନୁହଁ ଏପଟକୁ ମାନେ ଏଇଟା ନାଇଁ ନାଇଁ ଏ କାର ଭଲ ଅଛି ଯେ ଖାଲି ଗୋଟିଏ ଅସୁବିଧା ଏଥିରେ ଅଛି ଆପଣ ଯଦି ଏଇ କାର ନୂଆ କିଣିବେ ଆପଣଙ୍କୁ 10,00,000 ଟଙ୍କା ପଡିବ ଆଉ ଯଦି ଆପଣ ଆକୁ ରିପେୟାର କରିବେ ତାହେଲେ କୋଟି କୋଟି ଟଙ୍କା ଲାଗିଲେ ବି ସଜାଡି ପାରିବନି